आजिर आम प्रसंग होउछि साधारण दुर्घटना। ଯେଉଁ ସବୁ ଘଟଣା ହଠାତ୍ ଘଟି ଆମର କ୍ଷତି କରିଥାଏ ଓ ଆମକୁ ଦୁଃଖ ଦେଇଥାଏ ତାହାକୁ ଆମେ ଦୁର୍ଘଟଣା କହିଥାଉ। ଏହି ଦୁର୍ଘଟଣା ଆମ ନିତ୍ୟଦିନିଆ ଜୀବନରେ ଭିନ୍ନ ଭିନ୍ନ କାରଣରୁ ଭିନ୍ନ ଭିନ୍ନ ଅବସ୍ଥାରେ ଭିନ୍ନ ଭିନ୍ନ ସମୟରେ ଘଟିଥାଏ। ସାଧାରଣତଃ ଆମର ଅସାବଧାନତା, ଅନ୍ୟମନସ୍କତା ଓ ନିୟମ ନ ମାନିବା ଯୋଗୁଁ ଦୁର୍ଘଟଣା ଘଟିଥାଏ। ଦୁର୍ଘଟଣା ଘଟିବାର କାରଣ ଗୁଡ଼ିକ ହେଉଛି ଅସାବଧାନତାରୁ ଦୁର୍ଘଟଣା ଘଟେ, ଅନ୍ୟମନସ୍କତା ଯୋଗୁଁ ଦୁର୍ଘଟଣା ଘଟେ, ଖୋଲା ଛାତର ଧାରରେ ଗୁଡ଼ି ଉଡ଼ାଇଲେ ଦୁର୍ଘଟଣା ଘଟେ, ରାସ୍ତାରେ ଖେଳିଲେ ଦୁର୍ଘଟଣା ଘଟେ, ବାଣ ଫୁଟାଇବା ସମୟରେ ଅସାବଧାନ ହେଲେ ଦୁର୍ଘଟଣା ଘଟେ, ଗାଡ଼ି ଚଳାଉଥିବା ବେଳେ ମୋବାଇଲରେ କଥା ହେଲେ ଦୁର୍ଘଟଣା ଘଟେ, ରାସ୍ତାରେ ଠିକ୍ ଭାବରେ ସାଇକେଲ ନ ଚଳାଇଲେ ଦୁର୍ଘଟଣା ଘଟେ, ବସ୍ ଉପରେ ଓ ଡ୍ରାଇଭର ପାଖରେ ଅହଡ଼ି ହୋଇ ବସ୍ରେ ଗଲେ କିମ୍ବା ବସ୍ରେ ବସି ହାତ ମୁଣ୍ଡ ବାହାରକୁ ବାହାର କଲେ ଦୁର୍ଘଟଣା ଘଟେ। ବିଦ୍ୟୁତ ସରଞ୍ଜାମକୁ ସାବଧାନ ହୋଇ ବ୍ୟବହାର ନ କଲେ ମଧ୍ୟ ଦୁର୍ଘଟଣା ଘଟେ। ମନେ ରଖ ପିଲାମାନେ, ଆମେ ଯଦି ଅନ୍ୟମନସ୍କ ନ ହେବା, ଟିକିଏ ସାବଧାନ ହେବା, ନିୟମ ମାନି କାମ କରିବା, ତାହେଲେ ଦୁର୍ଘଟଣା ଘଟିବ ନାହିଁ। ଆସ ଜାଣିବା କଣ କଲେ ଆମେ ଦୁର୍ଘଟଣାର ସମ୍ମୁଖୀନ ହେବା ନାହିଁ। ଛୁରୀ, ପନିକି ଭଳି ଧାରୁଆ ଅସ୍ତ୍ରରେ କଟାକଟି କଲାବେଳେ ଅନ୍ୟମନସ୍କ ହେବା ନାହିଁ। ଚୁଲି ଠାରୁ ଦୂରରେ ବସିବା, ନିଜ ଲୁଗା କାନିରେ ରୋଷେଇ ଜିନିଷ ଧରିବା ନାହିଁ। କୁରାଢ଼ୀରେ କାଠ ହାଣିଲା ବେଳେ ବା ଫାଉଡ଼ାରେ ମାଟି ଖୋଳିଲା ବେଳେ ସାବଧାନ ରହିବା। ସିଲେଇ ମେସିନ୍ ବା ଅନ୍ୟାନ୍ୟ କଳରେ କାମ କଲା ବେଳେ ସାବଧାନ ସହ କଡ଼ ଚଢ଼ାଇବା, ଯେପରି ଶରୀରର କୌଣସି ଅଙ୍ଗ ମେସିନ୍ ଭିତରେ ନ ପଶେ। ବିଦ୍ୟୁତ ସରଞ୍ଜାମ ବ୍ୟବହାର କଲା ବେଳେ ଛୋଟ ପିଲାଙ୍କୁ ଦୂରରେ ରଖିବା। ଓଦା ହାତରେ ବିଦ୍ୟୁତ ଯନ୍ତ୍ରପାତିକୁ ବ୍ୟବହାର କରିବା ନାହିଁ। ମେନ୍ ସୁଇଚ୍ ବନ୍ଦ କରି ବିଦ୍ୟୁତ ତାର ଓ ଅନ୍ୟାନ୍ୟ ସରଞ୍ଜାମ ମରାମତି କରିବା। ରାସ୍ତାରେ ନିୟମ ମାନି ଯାତାୟାତ କରିବା, ଯାହାକୁ ଆମେ ଟ୍ରାଫିକ ନିୟମ ବୋଲି କହୁଛେ। ରାସ୍ତାରେ ଖେଳିବା ନାହିଁ ବା ରାସ୍ତା ଅବରୋଧ କରିବା ନାହିଁ। ନିଆଁ ସହ ଖେଳିବା ନାହିଁ। ଛାତର ଧାରରେ ଛିଡ଼ା ହେବା ନାହିଁ। ବାଣକୁ ଦୂରରେ ରଖି ଫୁଟାଇବା। ରେଳଗାଡ଼ି ଆସୁଥିଲେ ଲେବଲ କ୍ରସିଂ ଅତିକ୍ରମ କରିବା ନାହିଁ। ଫାଟକ ବନ୍ଦ ଥିଲେ ଖୋଲିବା ଯାଏ ଅପେକ୍ଷା କରିବା। ଆସ ଜାଣିବା, ଯଦିଓ ଦୁର୍ଘଟଣା ଘଟିଯାଏ, ଦୁର୍ଘଟଣାର ପରବର୍ତ୍ତୀ ପ୍ରାଥମିକ ପଦକ୍ଷେପ କଣ ନେବା। ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିକୁ ଉପଯୁକ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପୂର୍ବରୁ କେତେକ ସାଧାରଣ ଚିକିତ୍ସା ବ୍ୟବସ୍ଥା କରିବାକୁ ପଡ଼ିଥାଏ, ଯାହା ଫଳରେ ଲୋକଟିର ଦେହ ଅଧିକ ଖରାପ ହେବ ନାହିଁ। ଏପରି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଆସ ଜାଣିବା କେତୋଟି ସହଜ ପ୍ରାଥମିକ ଚିକିତ୍ସା। ଖଣ୍ଡିଆ ହୋଇଥିବା ସ୍ଥାନରୁ ରକ୍ତ ବାହାରୁଥିଲେ ତାକୁ କନାରେ ବାନ୍ଧି ରକ୍ତ ବହିବା ବନ୍ଦ କରିବାକୁ ଚେଷ୍ଟା କରିବା। ହାଡ଼ ଭାଙ୍ଗିଥିଲେ ସେହି ଭଙ୍ଗା ହାଡ଼କୁ କାଠପଟା ଦେଇ ବାନ୍ଧି ହଲଚଲ ନ କରି ଡାକ୍ତରଙ୍କ ପାଖକୁ ପଠାଇ ଦେବା। ପୋଡ଼ି ଯାଇଥିବା ଅଂଶକୁ ଥଣ୍ଡା ପାଣିରେ ପୋଡ଼ାଜଡ଼ା କମିବା ପର୍ଯ୍ୟନ୍ତ ବୁଡ଼ାଇ ରଖିବା। ତୁଟୁଗା ଚିକିତ୍ସା ନ କରି ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପାଖକୁ ନେଇଯିବା। କାନ୍ଥରେ କଣ୍ଟା ବାଡ଼େଇବା ସମୟରେ ହାତୁଡ଼ିର ପାହାର ହାତରେ ବାଜି ଚମଡ଼ା ତଳେ ରକ୍ତ ଜମାଟ ବାନ୍ଧିଛି, କ୍ଷତ ସ୍ଥାନରେ ବରଫ କିମ୍ବା ଥଣ୍ଡା ପାଣି ଦିଆଯିବ। ଗରମ ପାଣି, ଗରମ ପେଜ ବା ଗରମ ତେଲ ଦେହରେ ପୋଡ଼ି ଯାଇଛି, ଏଥିପାଇଁ ପ୍ରଥମେ ପୋଡ଼ା ଜାଗାକୁ ଥଣ୍ଡା ପାଣିରେ ବୁଡ଼ାଇବାକୁ ହେବ। ଏହାପରେ ପୋଡ଼ା ପାଇଁ ଥିବା କୌଣସି ମଲମକୁ ଲଗାଇବାକୁ ପଡ଼ିବ। ପରିବା କାଟୁ କାଟୁ ହାତ କଟିଗଲେ ଏଥିପାଇଁ ପ୍ରଥମେ କ୍ଷତ ସ୍ଥାନକୁ ସଫା କନା କିମ୍ବା ତୁଳାରେ ପୋଛି ସେଥିରେ ଔଷଧ ଲଗାଇ ବ୍ୟାଣ୍ଡେଜ ବାନ୍ଧିଦେବା ଆବଶ୍ୟକ। ପେନସିଲକୁ ବ୍ଲେଡରେ କାଟିବା ସମୟରେ ହାତ କଟିଗଲେ ପ୍ରଥମେ କ୍ଷତ ସ୍ଥାନକୁ ସଫା କନା ସାହାଯ୍ୟରେ ପୋଛି ଔଷଧ ଲଗାଇ ବ୍ୟାଣ୍ଡେଜ ବାନ୍ଧିବା ଆବଶ୍ୟକ। ଗଛରୁ ପଡ଼ି ଗୋଡ଼ ମଚକି ହୋଇଥିଲେ ଏଥିପାଇଁ ପ୍ରଥମେ ମଚକି ହୋଇଥିବା ସ୍ଥାନକୁ ବରଫରେ ଘଷିବାକୁ ପଡ଼ିବ। ଯଦି ଏହାପରେ ମଧ୍ୟ କୌଣସି ଫଳ ନ ମିଳେ ତାହେଲେ ନିକଟସ୍ଥ ଡାକ୍ତରଖାନାକୁ ନେବାକୁ ହେବ।